ନମସ୍କାର। ଆଜି ଆସନ୍ତୁ ବୁଲିଯିବା ନୟାଗଡ଼ ଜିଲ୍ଲାରେ ନୂଆକରି ପ୍ରତିଷ୍ଠିତ ହୋଇଥିବା ମା ବୈଷ୍ଣୋଦେବୀଙ୍କ ପୀଠକୁ। ମା ବୈଷ୍ଣୋଦେବୀଙ୍କ ପୀଠ ଯେଉଁ ଆମର ଜମ୍ମୁରେ ଅଛି, ସେଠିକୁ ବି ମୁଁ ଯାଇଛି। ତେଣୁ ସେ ଯେଉଁ ଅନୁଭୂତି, ସେ ଯେଉଁ ଫିଲିଙ୍ଗସ୍, ସେଇଟା ମନ ଭିତରେ ଆଜି ବି ଅଛି। ତେଣୁ ସେଇ ଅନୁଭୂତିଟାକୁ ପୁଣି ଥରେ ଛାଉଁଟିବା ପାଇଁ ମୁଁ ଭାବିଲି ନାଇଁ, ନୟାଗଡ଼ଟି ନୂଆ ପ୍ରତିଷ୍ଠିତ ହୋଇଛି ମା ବୈଷ୍ଣୋଦେବୀଙ୍କ ପୀଠ, ସେଠିକି ଟିକେ ବୁଲି ଆସିଲେ ଏବେ ଅନ୍ତତଃ ଟିକେ ଲୋକମାନଙ୍କର ଗହଳି ନଥିବ କି ସ୍ଥାନଟା ଏତେ ଅପରିଷ୍କାର ହେଇନଥିବ। ତେଣୁ ଟିକେ ଯାଇକି ବୁଲି ଆସିବା ନିହାତି ଦରକାର। ଆଉ ଛୁଟି ବି ସହଜେ ଥିଲା, ତେଣୁ ଟିକେ ଯାଇକି ବୁଲି ଆସିଲେ ମନଟା ଟିକେ ଫ୍ରି ଲାଗିବ। ଏଇ ନୟାଗଡ଼ର ବୈଷ୍ଣୋଦେବୀ ପୀଠ ବିଷୟରେ ଯାହା ଯାହା ମୁଁ ଶୁଣିଥିଲି, ସେଥିପାଇଁ ମଧ୍ୟ ଆହୁରି ଆଗ୍ରହ ଥିଲା ନୟାଗଡ଼ ଦେଖିବା ପାଇଁକା। ଭୁବନେଶ୍ୱରରୁ ନୟାଗଡ଼ର ଦୂରତା ପ୍ରାୟ 90 କିଲୋମିଟର। ଏଥିପାଇଁ ଆମକୁ ପ୍ରାୟ 2 ଘଣ୍ଟା ଲାଗିବା କଥା, କିନ୍ତୁ ରାସ୍ତା ବହୁତ ଜାମ୍ ଥିଲା। ଫାଷ୍ଟରୁ ଭୁବନେଶ୍ୱରରୁ ବାହାରିଲା ବେଳକୁ ରାସ୍ତା ବହୁତ ଜାମ୍ ଥିଲା, ତେଣୁ ଆମକୁ ଟିକେ ସମୟ ଲାଗିଲା। ଭୁବନେଶ୍ୱର ଆଉ ନୟାଗଡ଼ ମଧ୍ୟ ଦେଇ 16 ନମ୍ବର ଆଉ 57 ନମ୍ବର ଜାତୀୟ ରାଜପଥ ଯାଇଛି। ନୟାଗଡ଼ ଯିବାକୁ ହେଲେ ଆମକୁ ଖୋର୍ଦ୍ଧା ଦେଇ ଯିବାକୁ ପଡ଼ିବ। ତେଣୁ ଆମେ ଖୋର୍ଦ୍ଧା ବସ୍ଷ୍ଟାଣ୍ଡ ଦେଇ ଆମେ ପହଞ୍ଚିଲୁ ନୟାଗଡ଼ ଟାଉନରେ। ନୟାଗଡ଼ ଜିଲ୍ଲାଟି ସମ୍ପୂର୍ଣ୍ଣ ଭାବେ ପାହାଡ଼ର ବଳୟ ଭିତରେ ଅବସ୍ଥିତ। ତେଣୁ ଆମେ ବାଟରେ ଗଲାବେଳେ ଦୁଇ କଡ଼ରେ ସୁଉଚ୍ଚ ପାହାଡ଼ ସବୁ ଦେଖି ଖୁବ୍ ଖୁସି ଲାଗୁଥାଏ। ବୈଷ୍ଣୋଦେବୀ ପୀଠକୁ ଯିବା ପାଇଁ ପ୍ରାୟ ହାତେ ଦୁଇ ହାତରେ ଗୋଟେ ଲେଖା ବୋର୍ଡ଼ ଲଗା ହେଇଥାଏ। କାରଣ ଯେହେତୁ ନୂଆ ଜାଗାଟି, ସମ୍ପୂର୍ଣ୍ଣ ଅଜଣା ଲୋକମାନଙ୍କ ପାଇଁ। ଦ୍ୱିତୀୟତଃ ଏଠି ରାସ୍ତା ମଧ୍ୟ ନାହିଁ, ପାହାଡ଼କୁ କାଟିକିରି ବା ପାହାଡ଼ିଆ ରାସ୍ତା ଦେଇ ଯିବାକୁ ପଡ଼ିବ। ତେଣୁ ହାତେ ଦୁଇ ହାତରେ ଗୋଟେ ଲେଖା ପୋଷ୍ଟର ଲଗା ହେଇଥାଏ। ତେଣୁ ଫାଇନାଲି ଆମେମାନେ ଯାଇ ପହଞ୍ଚିଗଲୁ ମା ବୈଷ୍ଣୋଦେବୀଙ୍କ ପୀଠରେ। ପାହାଡ଼ର ପାଦଦେଶରେ ଗାଡ଼ି ପାର୍କିଂର ବହୁତ ସୁବିଧା ଅଛି, ପ୍ରଶସ୍ତ ଜାଗା ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ସବୁଜ ପାହାଡ଼ ଭିତରେ ଧଳା ରଙ୍ଗର ମନ୍ଦିରଟି କେତେ ସୁନ୍ଦର ଦେଖାହେଉଛି। ଯେହେତୁ ଏଠି ନୂଆ ଭାବରେ ପ୍ରତିଷ୍ଠିତ ହେଇଛି, ତେଣୁ ଏଠି ବେଶୀ ଗହଳି ନାହିଁ, ଆଉ ବେଶୀ ଅପରିଷ୍କାର ମଧ୍ୟ ହେଇନି। ଆଉ ଆମେ ଯେଉଁଠି ପାର୍କିଂ କଲୁ ଗାଡ଼ି, ସେଇଠୁ ଅଳ୍ପ ବାଟରେ ମାଙ୍କ ମୁଖ୍ୟ ମନ୍ଦିରଟି। ମୁଁ ତ ଭାବିଥିଲି ଜମ୍ମୁରେ ଯେମିତି ଆମେ ସକାଳୁ ଚଢ଼ିଲେ ଯାଇ ରାତିରେ ମାଙ୍କ ଦର୍ଶନ ଦେଖିବୁ, ସେମିତି ଯଦିଓ ନ ହେଇଥିବ ତଥାପି ବହୁତ ଦୂର ବାଟ ହେଇଥିବ, ଚଢ଼ିପାରିବୁ କି ନାହିଁ। କିନ୍ତୁ ସେମିତି କିଛି ନାହିଁ, ରାସ୍ତା ବହୁତ ଚଉଡ଼ା କରାହେଇଛି। ରାସ୍ତାରେ ଟାଇଲ ମଧ୍ୟ ବିଛା ହେଉଛି। ଏଠି ଲୋକମାନଙ୍କର ସମସ୍ତ ସୁବିଧାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ରାସ୍ତା କଡ଼ରେ ବସିବା ପାଇଁ ସୁବିଧା ଅଛି, ପାଣିର ସୁବିଧା ଅଛି, ଆଉ ଶୌଚାଳୟର ମଧ୍ୟ ସୁବିଧା ଅଛି। ଯେହେତୁ ଦୁଇ କଡ଼ ଯାକ ଗଛ ଅଛି, ତେଣୁ ଖରାଟା ଏତେ ଟାଣ ଲାଗୁନଥାଏ। ତେଣୁ ଆମେ ଯାଇ ପହଞ୍ଚିଲା ବେଳକୁ ପ୍ରାୟ 1:30 ହେଇଯାଇଥିଲା। ସେଥିପାଇଁ ମନ୍ଦିର ବି ବନ୍ଦ ହେଇଯାଇଥିଲା। ତେଣୁ ଆମେ କହିଲୁ ଯାହା ବି ହେଲେ ଆସିଛୁ ମାନେ ମନ୍ଦିର ଦର୍ଶନ କରିକି ଯିବୁ। ତେଣୁ ପଚାରି ବୁଝିଲୁ 2ଟା ପରେ ଯାଇ ମନ୍ଦିର ଖୋଲିବ। ଲୋକ ବି ଏତେ ଗହଳି ନଥିଲେ, ପ୍ରାୟ ପାଖାପାଖି 500ରୁ ଅଧିକ ଟିକେ ଲୋକ ହେବେ ବୋଧେ ଥିଲେ ଲୋକ ସଂଖ୍ୟା। ତେଣୁ ଆମେ ସେମିତି ଧୀରେ ଧୀରେ ଯାଇ ବସିକି ଆମେ ଆରାମରେ ଗଲୁ, କିଛି ଅସୁବିଧା ନାହିଁ। କାରଣ ଯେହେତୁ 2ଟା ବେଳେ ଖୋଲିବ, ଆହୁରି ଅଧଘଣ୍ଟା 45 ମିନିଟ୍ ଅଛି। ସେଥିପାଇଁ ଆମେ ବସିବାର ଯେହେତୁ ବ୍ୟବସ୍ଥା ଅଛି, ଆମେ ସେଠି ବସିକି ମାଙ୍କ ପୀଠ ଯାଇ ଗଲୁ। ସେଠି ଯାଇ ଦେଖିଲା ବେଳକୁ ସେଠି ଗୋଟେ ଭୋଜନର ବ୍ୟବସ୍ଥା ଅଛି, ମାନେ ସେଠି ପ୍ରସାଦ ମିଳୁଛି। ପର୍ ହେଡ଼୍ 50 ଟଙ୍କା ଲେଖାଏଁ ଏଠି ପ୍ରସାଦ ମିଳୁଛି। ଖରାବେଳ ସମୟ, ଯିଏ ବି ଆସୁଛନ୍ତି ଏଠି ପ୍ରାୟ ସମସ୍ତେ ଏଠି ଖାଉଛନ୍ତି। ତେଣୁ ଆମେ ବି ଭାବିଲୁ ଚାଲ ପ୍ରସାଦ ଏଠି କରିଦେବା। କାହିଁକିନା ମନ୍ଦିର ଖୋଲିଲା ବେଳକୁ 2ଟା, ପୁଣି ଦର୍ଶନ କରିଲା ବେଳକୁ କେତେ ସମୟ ହେବ ଠିକ୍ ନାହିଁ। ଆଖପାଖରେ ବି ସେମିତି କିଛି ହୋଟେଲ ନାହିଁ, ଯିବାକୁ ପଡ଼ିବ ନୟାଗଡ଼। ତେଣୁ ଆମେ ମଧ୍ୟ ସମସ୍ତେ ଯାଇ ସେଠି ପ୍ରସାଦ ସେବନ କରିଦେଲୁ। ତାପରେ ଅପେକ୍ଷା କରି ରହିଲୁ କେତେବେଳେ ମାଙ୍କ ଦର୍ଶନ ମିଳିବ ବୋଲି। ଏଠି ଦେଖନ୍ତୁ କେତେ ଲୋକ ଏଠି ବସିଛନ୍ତି, ଆଉ ପ୍ରସାଦ ସେବନ ପାଇଁ ମଧ୍ୟ ଧାଡ଼ିରେ ବି ଛିଡ଼ା ହେଇଛନ୍ତି। ଏମିତି ଜଷ୍ଟ ସରସ୍ୱତୀ ପୂଜା ଦିନ ଯେହେତୁ ଏଇଟା ପୂଜା ପ୍ରତିଷ୍ଠିତ ହେଇଛି, ତେଣୁ ଯଜ୍ଞ ବେଦୀ ଆଉ ପାଲ ଟଣା ଏଗୁଡ଼ିକ ସବୁ ମଧ୍ୟ ଏବେ ବି ଅଛି। ଫୁଲ ସବୁ ଶୁଖିଯାଇଛି ଯଦିଓ ଏବେ ବି ସେସବୁ ଅଛି। ଆଉ ଏଇ ଯେଉଁ ସ୍ଥାନଟି ଆପଣ ଦେଖୁଛନ୍ତି ପାଲ ଟଣା ହେଇଛି, ଏଇଠି ସେଦିନ ବହୁତ ଲୋକ ହୋଇଥିଲେ। ପ୍ରାୟ ପାଖାପାଖି 1.5 ଲକ୍ଷ 2 ଲକ୍ଷ ଲୋକ ହୋଇଥିଲେ ବୋଲିକି ଯାହା ଶୁଣିବାକୁ ମିଳୁଥିଲା। ତେଣୁ ଏହିପରି ବ୍ୟବସ୍ଥା, ଏହିପରି ପରିଷ୍କାର ପରିଚ୍ଛନ୍ନ ଯଦି ସବୁବେଳେ ରୁହନ୍ତା, ତାହେଲେ ବହୁତ ଭଲ ଲାଗନ୍ତା। କିନ୍ତୁ ଧୀରେ ଧୀରେ ଯେତେବେଳେ ଲୋକ ଅଧିକ ଆସିବେ, ଦୋକାନ ବଜାର ସବୁ ପଡ଼ିବ, ଆଉ ଲୋକମାନଙ୍କର ଏଠି ଗହଳି ହେବ,
ତେଣୁ ପରିବେଶର ଅବସ୍ଥା ଯାହା ହେବ ଆଉ। ସବୁ ତୀର୍ଥସ୍ଥାନମାନଙ୍କରେ ଅବସ୍ଥା ଏଇଆ। ପ୍ରଥମେ ସେଇଟା ବହୁତ ଭଲ ଲାଗିବ, ଲୋକମାନେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ଧୀରେ ଧୀରେ ସବୁ ନିୟମ ବେନିୟମ ହେଇଯିବ, ଆଉ ଅବସ୍ଥା ଶୋଚନୀୟ ହେଇଯିବ। କିନ୍ତୁ ଆଶା ରଖିବା କଥା ବୈଷ୍ଣୋଦେବୀ ପୀଠଟିକୁ ଯଦି ଲୋକମାନେ ସଚେତନ ହୁଅନ୍ତେ, ତାହେଲେ ହୁଏତ ଜାଗାଟି ପରିଷ୍କାର ପରିଚ୍ଛନ୍ନ ରହନ୍ତା। ଆଉ ପାହାଡ଼ କୂଳରେ ଯେହେତୁ ଏଇଟା ଅବସ୍ଥିତ, ତେଣୁ ପାହାଡ଼ର ସୌନ୍ଦର୍ଯ୍ୟକୁ ମଧ୍ୟ ବଜାୟ ରଖିବା ନିତ୍ୟାନ୍ତ ଆବଶ୍ୟକ। ପାହାଡ଼ ଅଛି ବୋଲି ତ ଏତେ ସୁନ୍ଦର ଲାଗୁଛି। ଯେଉଁ ଲୋକମାନେ ସବୁ ଖାଇସାରୁଛନ୍ତି, ସେମାନେ ଆସିକି ଏଇ ପାହାଚ ଉପରେ ଟିକେ ବସିକି ରେଷ୍ଟ ନେଉଛନ୍ତି, କାରଣ ମନ୍ଦିର ଏପର୍ଯ୍ୟନ୍ତ ଖୋଲା ହେଇନି। ମନ୍ଦିର ଖୋଲିବାକୁ ଆହୁରି ସମୟ ଅଛି। ତେବେ ମନରେ ତ ଧାରଣା ଥିଲା ମନ୍ଦିର ବହୁତ ଉଚ୍ଚାରେ ହେଇଥିବ ବୋଲି। ଲୋକଙ୍କୁ ଖାଲି ପଚାରୁଥାଏ ମନ୍ଦିର ଆଉ କେତେ ଦୂରରେ, ଏଇ ପାଖରେ। ତେଣୁ ପାଖ ବୋଲି ମୁଁ ଭାବିଲି ପାଖ ତ ଆଉ। ସତକୁ ସତ ଦେଖିବାକୁ ଗଲେ 2-4 ହାତ ବାଟରେ ଆମର ମୁଖ୍ୟ ମନ୍ଦିରଟି ପଡ଼ିଗଲା। ଅଳ୍ପ ବାଟରେ, ଚଢ଼ିବାକୁ ବେଶୀ ପଡ଼ିଲାନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପରିବେଶଟିକୁ ପ୍ରସ୍ତୁତ କରାହେଇଛି। ରଙ୍ଗୀନ କାଗଜ, ରଙ୍ଗୀନ ଜରି ଆଉ ଏସବୁ ଦେହରେ ପ୍ରବେଶ ପଥଟିକୁ ପୁରା ସୁନ୍ଦର ଭାବରେ ସଜା ହେଇଛି। ପ୍ରବେଶ ପଥରେ 2ଟି ବଡ଼ ବଡ଼ ସିଂହ ମୂର୍ତ୍ତି ଅଛି, ଯେମିତିକି ସବୁ ଦେବୀ ମୂର୍ତ୍ତି ବା ସେଇ ସବୁ ମନ୍ଦିରମାନଙ୍କ ସମ୍ମୁଖରେ ଥାଏ, ସେଇଭଳି ଏଠି ମଧ୍ୟ ଅଛି। ଲୋକମାନେ ବହୁତ ଶାନ୍ତିରେ, ବହୁତ ଖୁସିରେ ଚାଲି ଚାଲିକା ଆସୁଛନ୍ତି। ବୋଉ, ମୁଁ ଆଉ 2 ଭାଇ, ଆମେ 4 ଜଣ ଯାଇଥିଲୁ ମାଆଙ୍କ ଦର୍ଶନ ପାଇଁ। ବୋଉର ଦେହଟା ମଝିରେ ବହୁତ ଖରାପ ହେଇଯାଇଥିଲା, ଆଉ ତେଣୁ ମନରେ ବହୁତ ଆଶଙ୍କା ମଧ୍ୟ ଥିଲା। ହେଲେ ବୋଉ ଦେହ ଟିକେ ସୁସ୍ଥ ହେବାରୁ ମୁଁ କହିଲି ତାକୁ ଟିକେ ବୁଲେଇ ଆଣିଲେ ସେ ଟିକେ ତା ମାଇଣ୍ଡ ଫ୍ରି ହେଇଯିବ, ଆଉ ସେ ଟିକେ ଶୀଘ୍ର ଭଲ ହେଇଯିବ। ସେ ମନରେ ଡର ବି ଥିଲା, ସେ ପାହାଡ଼ ଚଢ଼ିକି ଯାଇପାରିବ କି ନାହିଁ। ଯାହା ହଉ ପାହାଡ଼ ନାହିଁ କି ପାହାଚ ନାହିଁ, ଆଉ ଧୀରେ ସୁସ୍ଥେ ଆରାମରେ ଯିଏ ବି କେହି ଏଠିକି ଆସିପାରିବେ। ତେଣୁ ଆମେ ଆସି ପହଞ୍ଚିଗଲୁ ମାଆଙ୍କ ମୁଖ୍ୟ ମନ୍ଦିରର ଦ୍ୱାରରେ। ତଥାପି ମନ୍ଦିର ଖୋଲି ନଥିଲା, ଅପେକ୍ଷା କରିବାକୁ ପଡ଼ିଲା। ଲୋକମାନେ ସେମିତି ଠାଏ ଠାଏ ବସି ବସି ବା ଧୀରେ ଧୀରେ ଚାଲି ଚାଲିକି ମାଆଙ୍କ ଯାକେ ଯାଉଛନ୍ତି। ଏତେ ଲୋକ ଯଦିଓ ନଥାନ୍ତି, ତଥାପି ମନ୍ଦିର ଦ୍ୱାର ଯେହେତୁ ବନ୍ଦ ହେଇଯାଇଛି, ତେଣୁ ଟିକିଏ ଅଧିକ ଜାମ୍ ଦେଖାଯାଉଛି। ଆମେ କହିଲୁ ପଛକୁ ଟିକେ ରହିଯିବା, ମନ୍ଦିର ଦର୍ଶନ ସମସ୍ତେ କରିସାରନ୍ତୁ, ତାପରେ ଯିବା। ଏତେ ଗହଳିରେ ଯିବାଟା ବୋଉ ପକ୍ଷେ ବି ସମ୍ଭବ ନୁହଁ। ତେଣୁ ମୁଁ କହିଲି ତୁ ଏଇଠି ବସିଥା, ଟିକେ ରେଷ୍ଟ ନେ, ଲୋକ କମିଗଲେ ଆମେ ଯାଇକି ଯିବା ଠାକୁର ଦର୍ଶନ କରିବା। ପାହାଡ଼ର ପାଦ ଦେଶରୁ ମାଆଙ୍କର ମୂର୍ତ୍ତି ପାଖାପାଖି 4ଟା ମୂର୍ତ୍ତି ବୋଧେ ସ୍ଥାନେ ସ୍ଥାନେ ରଖାହେଇଛି। ବହୁତ ସୁସଜ୍ଜିତ, ବହୁତ ସୁନ୍ଦର ଭାବରେ ମୂର୍ତ୍ତି ଗୁଡ଼ିକୁ ସଜା ହେଇକି ରଖାହେଇଛି। ପ୍ରଥମେ ଗୋଟେ ଛୋଟ ମୂର୍ତ୍ତିଟେ ଅଛି, ତାପରେ ଗୋଟେ ବହୁତ ବଡ଼ ମୂର୍ତ୍ତିଟେ। ଦେଖନ୍ତୁ ଏଇ ଜାଗାରେ ଯେଉଁ ମୂର୍ତ୍ତିଟି ଅଛି, ବହୁତ ବଡ଼ ମୂର୍ତ୍ତିଟି। ସାକ୍ଷାତ ମା ଉପସ୍ଥିତ ଥିଲା ଭଳି ଆପଣଙ୍କୁ ଫିଲ୍ ହେବ। ବହୁତ ମାନେ ଯେକୌଣସି ଲୋକର ମନରେ ବି ଭକ୍ତି ଆସିଯିବ ମାଆଙ୍କ ମୂର୍ତ୍ତିକୁ ଦେଖିଲେ। ଦେଖନ୍ତୁ କେତେ ସୁନ୍ଦର, ଆଖିରେ ଲୁହ ଆସିଯିବ ମାଆଙ୍କ ମୂର୍ତ୍ତିଟିକୁ ଦେଖିଲେ। ଆଉ ସେଇଠି କିଛି ସମୟ ଟିକେ ରହିଲୁ, ଦୀପ ଜାଳିଲୁ। ଦୀପ ସେଇଠି ବାହାରେ ହିଁ ଜାଳିବାର ବ୍ୟବସ୍ଥା ଅଛି, ମନ୍ଦିର ଭିତରକୁ ନେଇ ହେବନି। ଏଇଠି ସବୁ ଲୋକମାନେ ଦୀପ ଜାଳୁଛନ୍ତି, ଆମେ ବି ସେଇଠି ଦୀପ ଜାଳିଲୁ। ଆଉ ଅପେକ୍ଷା କଲୁ ଯେ କେତେବେଳେ ମାଆଙ୍କର ମୁଖ୍ୟ ଦ୍ୱାର ଖୋଲିବ ବୋଲି। ବହୁତ ସୁନ୍ଦର ଲାଗୁଥିଲା, ବହୁତ ଶାନ୍ତି ଲାଗୁଥିଲା। ଲୋକମାନେ ଏତେ ଗହଳି ବି ନଥିଲା, ସେଇଟା ହେଉଛି ମୁଖ୍ୟ ଜିନିଷ। ଆଉ ଯେତିକି ବି ଲୋକ ଥିଲେ ଚଳିବ, କ୍ରାଉଡ଼ି ଏତେ ନଥିଲା, ଲୋକମାନେ ଧୀରେ ସୁସ୍ଥେ ଯାଉଥିଲେ। ମାଆଙ୍କ ମୂର୍ତ୍ତି ସମ୍ମୁଖରୁ ଯିବାକୁ ହିଁ ଇଚ୍ଛା ହେଉନଥିଲା। ବହୁତ ଶାନ୍ତି ଲାଗୁଥିଲା, ମାନେ ସେଇଠି ହିଁ ବସି ରହିବାକୁ ବହୁତ ଇଚ୍ଛା ହେଉଥିଲା। ଆଉ ସମୟର ପାବନ୍ଦି, ତେଣୁ ଯିବାକୁ ତ ପଡ଼ିବ। ତେଣୁ ବୋଉ ଆଉ ଭାଇ ସମସ୍ତେ ଦୀପ ଲଗାଇ ସାରିଲା ପରେ ଆମେ ଧୀରେ ଧୀରେ ଆଗକୁ ଗଲୁ। ଆଗକୁ ଗଲାବେଳକୁ ଗୋଟିଏ ଗ୍ରୁପ୍ରେ ବୋଧେ ସେମାନେ ଛୋଟ ଛୋଟ ପିଲାଙ୍କୁ ନେଇକି କିଛି କାର୍ଯ୍ୟକ୍ରମ କରୁଥିଲେ, ଯେଉଁମାନେ କି ନାଚ ମାଆଙ୍କ ମନ୍ଦିର ସମ୍ମୁଖରେ କରୁଥିଲେ। ସେଇଟା ସେଥିପାଇଁ ବି ଟିକେ ଗହଳି ଥିଲା। ତେଣୁ ଆମେ କହିଲୁ ଟିକେ ପଛକୁ ରହିଯିବା, ଆଉ ମନ୍ଦିର ଟିକେ ଫାଙ୍କା ହେଲେ ଆମେ ଯାଇ ମାଆଙ୍କୁ ଦର୍ଶନ କରି ଆସିବା। ମୁଁ ଶୁଣିଥିଲି ଯେ ପାହାଡ଼କୁ ଖୋଳିକିରି ଗୁମ୍ଫା କରାହେଇଛି, ଆଉ ଗୁମ୍ଫା ଭିତରେ ମା ବୈଷ୍ଣୋଦେବୀ ପ୍ରତିଷ୍ଠିତ ହୋଇଛନ୍ତି। ସେଥିପାଇଁ ମନରେ ବହୁତ ଆଗ୍ରହ ଥିଲା। ମାନେ ଜମ୍ମୁରେ ତ ଆମେ ଗୋଟିଏ ସେକେଣ୍ଡ ପାଇଁକା ବି ଦେଖି ହେଲାନି, ଧାଡ଼ିରେ ଯିବ
ଆଉ ସେଇ ଚାଲିବା ଭିତରେ ଯେତିକି ମାଆଙ୍କ ଦର୍ଶନ ପାଇପାରିବ, ନହେଲେ ନାହିଁ। ଏତେ ସମୟ ଦିନମାନ ସାରା ଚାଲି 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 ରାତି ସାରା ଚାଲି ଚାଲି ରାତି ଅଧରେ ଯାଇକି ମାଆଙ୍କ ଦର୍ଶନ ମିଳିଲା, କିନ୍ତୁ ମାତ୍ର କେତେଟା ସେକେଣ୍ଡ ପାଇଁକା। ତେଣୁ ସେଇଭଳି ଏଠି ବ୍ୟବସ୍ଥା ଅଛି ନା ଆଉ କିଛି ବ୍ୟବସ୍ଥା ଅଛି, ବା କେମିତିଆ ସ୍ଥାନରେ ମାଆଙ୍କୁ ପ୍ରତିଷ୍ଠା କରାହେଇଛି, କେତେ ଦୂରରେ, ଏଇଟା ମନରେ ଭାରି ଆଗ୍ରହ ଥାଏ। ତେଣୁ ସେଇ ଆଗ୍ରହକୁ ନେଇ ସେଇ ମାଆଙ୍କୁ ଦର୍ଶନ କରିବାର ଇଚ୍ଛାକୁ ନେଇକି ଆମେ ଆଗକୁ ଗଲୁ। ଅଳ୍ପ କିଛି ପାହାଚ, ବେଶୀ ପାହାଚ ନାହିଁ, ପାହାଚ ଗୁଡ଼ିକ ମଧ୍ୟ ବହୁତ ଚଉଡ଼ା ଚଉଡ଼ା କରାହେଇଛି। ଯେକୌଣସି ଲୋକ, ଯେତେ ବୟସ୍କ ଲୋକ ହେଲେ ମଧ୍ୟ ଆରାମରେ ଚଢ଼ିକି ଯାଇପାରିବ। ତେଣୁ ଏଇଭଳି ଭାବରେ ଆମେ ଚାଲିଲୁ ଆଗକୁ। କିନ୍ତୁ ପ୍ରୋବ୍ଲେମଟା ହେଉଛି ଏଠି, ଯଦି ଅନ୍ୟ ଷ୍ଟେଟ୍ ଭଳି ଆମର ବି ଏଠି ଧାଡ଼ି ଦର୍ଶନ ହୁଅନ୍ତା, ତାହେଲେ ଲୋକମାନେ ଏତେ ବିଶୃଙ୍ଖଳିତ ହୁଅନ୍ତେନି। ଧାଡ଼ି ଦର୍ଶନରେ ଯିବେ, ଆରାମରେ ଶାନ୍ତିରେ ଦେଖିବେ ସମସ୍ତେ ଧାଡ଼ିରେ। କିନ୍ତୁ ଇଆଡ଼ୁ ଠେଲାପେଲା ହେଇକି ଯିବେ, ମନ୍ଦିର ଭିତରେ ବି ଠେଲାପେଲା, ଏଇଗୁଡ଼ାକ ସବୁ ଅସୁବିଧା ସୃଷ୍ଟି କରେ। ଦେଖନ୍ତୁ, ଏଇ ପିଲାମାନେ ତାଙ୍କର ଗୋଟେ ବୋଧେ ଆଲବମ୍ ତିଆରି କରିବା ପାଇଁକା କି କୌଣସି କାର୍ଯ୍ୟକ୍ରମରେ ମାଆଙ୍କ ଭଜନରେ ନାଚ କରିବା ପାଇଁକା ଆସିଛନ୍ତି। ହେଲେ ତାଙ୍କୁ ବି ସେତିକି ଫାଙ୍କା ଜାଗା ମିଳୁନି। ସେଇ ଗହଳି ଭିତରେ ସେମିତି ଚେଷ୍ଟା କରୁଛନ୍ତି ତାଙ୍କ ପରଫର୍ମାନ୍ସ ଦେବା ପାଇଁକା। ତେଣୁ ତାଙ୍କ ଡିରେକ୍ଟର ଯାହା କହୁଛନ୍ତି ସେଇ ହିସାବରେ ସେ ତାଙ୍କର ପରଫର୍ମାନ୍ସ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ଚାଲନ୍ତୁ ଆମେ ଆଗକୁ ଯିବା, ମାଆଙ୍କ ଦର୍ଶନ କରିବା। ତଥାପି ବି ଖରା କମିନଥାଏ। ତେଣୁ ଖରାରେ ଛିଡ଼ା ହେବା ଅପେକ୍ଷା ପିଲାମାନଙ୍କର ପରଫର୍ମାନ୍ସ ଟିକେ ଦେଖିଲୁ, ଆଉ ତାପରେ ଆମେ ଆଗକୁ ବଢ଼ିଲୁ। 2:30 ହେଇଗଲାଣି, ତଥାପି ବି ମନ୍ଦିର ଖୋଲୁ ନଥାନ୍ତି। କହିଲେ ଏତେ ଲେଟ୍ ହେଲେ କ'ଣ ହେବ, ଫେରିବାକୁ ଡେରି ହେବ। ଆଉ ସେ ଯାହା ବି ହେଉ, ମନ୍ଦିର ଖୋଲିଲା ପାଖାପାଖି 2:45 ବେଳକୁ ବୋଧେ ମନ୍ଦିର ଖୋଲିଲା। ଆଉ ମନ୍ଦିର ସମ୍ମୁଖରେ ଯେତିକି ଗହଳି, କିନ୍ତୁ ମନ୍ଦିର ଭିତରେ ତାକୁ ଲୋକମାନଙ୍କୁ ଧାଡ଼ି କରି ଯିବାକୁ ଦିଆଯାଉଥାଏ। କିନ୍ତୁ ସେଇ ସୁବିଧାଟା ଯଦି ଆରମ୍ଭରୁ ହିଁ ହୋଇଥାନ୍ତା, ତାହେଲେ ସମସ୍ତେ ଶାନ୍ତିରେ ଟିକେ ଦେଖିବାକୁ ଯାଇପାରନ୍ତେ। କିନ୍ତୁ ମନ୍ଦିର ମୁଖ୍ୟ ଦ୍ୱାରରେ ଦେଖନ୍ତୁ କେତେ ଗହଳି, କିନ୍ତୁ ପୋଲିସ ଭାଇନା ବା ଆମର ମନ୍ଦିର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ସେଠି ମୁଖ୍ୟ ଦ୍ୱାରରେ ଜଗିଛନ୍ତି, ସେମାନେ ଗୋଟି ଗୋଟି କରି ସେଇଠୁରୁ ହିଁ ଗୋଟି ଗୋଟି କରି ଲୋକମାନଙ୍କୁ ପଠାଉଛନ୍ତି। ଅଳ୍ପ ବାଟ, ମୁଁ ଯାହା କିଛି ଧାରଣା କରିଥିଲି, ଯାହା ଅନୁମାନ କରିଥିଲି, ସେତିକି ହିସାବରେ ତ ମିଳିଲାନି। କିନ୍ତୁ ମାଆଙ୍କ ମୂର୍ତ୍ତି, ମାଆଙ୍କ ଆସ୍ଥାନ ବହୁତ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା। ତା ଭିତରେ ସେମାନେ ଚାଲିବା ପାଇଁ ସିଷ୍ଟମ୍ କରିଦେଇଛନ୍ତି, ମାର୍ବଲ ପକାଇ ଦେଇଛନ୍ତି। ଲୋକମାନଙ୍କର କିଛି ବି ଅସୁବିଧା ହେବନି, କି ଅଣନିଶ୍ୱାସୀ କେହି ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ। ତେଣୁ ଶାନ୍ତିରେ ମାଆଙ୍କୁ ଦର୍ଶନ କରିକି ଆସିଲୁ। ଧାଡ଼ି ଦର୍ଶନଟା ବହୁତ ଭଲ ଲାଗିଲା। ଆଉ ସେଠି ସମସ୍ତଙ୍କୁ ପ୍ରସାଦ ମଧ୍ୟ ଦିଆଯାଉଥାଏ। ତେଣୁ ପ୍ରସାଦ ଆମ ପାଇକି ସମସ୍ତେ ପୁଣି ଫେରି ଆସିଲୁ। ମାତ୍ର 50 ମିଟର ପାଖାପାଖି ହେବ ଏପଟରୁ ସେପଟକୁ ଗୁମ୍ଫାଟା ଦେଖିବାକୁ ଗଲେ। ଏଇଟା ଗୁମ୍ଫା ଖୋଳା ହେଇକି କରାହେଇଛି ପାହାଡ଼, କିମ୍ବା ଗୁମ୍ଫା ବନା ହେଇଛି, ମୁଁ ବି ବୁଝିପାରିଲିନି। ସେ ଯାହା ବି ହେଉ, ମାଆଙ୍କ ଦର୍ଶନଟା ବହୁତ ଶାନ୍ତି ଲାଗିଲା। ମାଆଙ୍କର ଯେଉଁ ଆସ୍ଥାନ, ସେଇଟା ଟିକେ ସମୟ ହେଉ ପଛେ ଛିଡ଼ା ହେଇଯିବା ପାଇଁକା ଇଚ୍ଛା ହେଉଥିଲା, କିନ୍ତୁ ସେମାନେ ମନା କରୁଥିଲେ, ଆଗକୁ ଚାଲ ଆଗକୁ ଚାଲ। ତେଣୁ ଯାହା ବି ହେଉ, ଆମେ ଦର୍ଶନ ସାରିକିରି ଫେରି ଆସିଲୁ। ଆପଣମାନେ ଥରେ ନିଶ୍ଚୟ ଏଇ ମା' ବୈଷ୍ଣୋଦେବୀଙ୍କ ପୀଠକୁ ନୟାଗଡ଼କୁ ବୁଲି ଆସନ୍ତୁ, ଦେଖିବେ ବହୁତ ଶାନ୍ତି ଲାଗିବ, ବହୁତ ବଢ଼ିଆ ଲାଗିବ ଏଇ ସ୍ଥାନଟି। ରହୁଛି, ନମସ୍କାର।